ଆଜି ସକାଳୁ ମୁଁ ପିଠା ବସେଇଛି ଆମ ଛେଳିଛୁଆ ମୋତେ ଆଦୌ କାମ କରି ଦେଉନି। ଖାଲି ମୋ ଆଗର ପଛରେ ବୁଲୁଛି କ'ଣ ନା ମୁଁ ତାକୁ ପିଠା କରିକି ଦେବି ସେ ଖାଇବ। ଆଦୌ ବଦମାସକୁ କରିକି ଦେବିନି। कौन है ये लोग? कहाँ से आते हैं? ଫାଇନାଲି ହେଠୁ ତାକୁ ପିଠା କରିକି ଦେଲି। ସେ ବି ଗରମ ଗରମ ପିଠା ଖାଇଥିଲା। ମୁଁ ଆଉ ଗୁଗୁଲି କିନା ଯାଇଥିଲୁ ପୂଜାକୁ ବାହାଘର ପାଇଁ କାର୍ଡ଼ ଦେବାକୁ। କାର୍ଡ଼ ଦେଇକି ଘରକୁ ଆସିଲୁ। ଦେଖିଲା ବେଳକୁ ଏଠି ଚନ୍ଦୁ କାମ କରୁଛି। ଯାହାର ବି କାମ ପାଇଁ ପିଲା ଦରକାର ମୋତେ କଣ୍ଟାକ୍ଟ କରେଇଦେବେ, ମୁଁ ତା ସହିତ କଥା କରେଇଦେବି। ଘରକୁ ଆସିକି ବାପାଙ୍କୁ ଡାକିଲି ବାପା ଖାଇବେ ବୋଲି, କିନ୍ତୁ ଆମ ଧକି ବଦମାସ ଏଠି ମୋ ବାପାଙ୍କୁ କାମ କରିଦେଉନି। ବାପା ତ ଗୋଡ଼ଉଛନ୍ତି, ସେ ଆଦୌ ଯାଉନି, ଜମା ବି ମାରିବେନି, ଖାଲି ହେଇ ହେଇ ଗୋଡ଼େଇବେ, ସେତିକି, ଆଉ କିଛି ବି ନୁହଁ। ସେ ବି ଶୁଣୁନି। ସେଠୁ ମୁଁ ତ ଡାକିଲି ଧକି ଆସିବୁ ଯଦି ଆସେ, ନହେଲେ ମୁଁ ପଳେଇବି। ସେ ମୋ କଥା ମାନିକି ମୋ ପାଖକୁ ଦୌଡ଼ିକି ପଳେଇ ଆଇଲା। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ।